ଜଗା ତୁ ପରା କୁଆଡ଼େ ଭାବ ଦରିଆରେ ଭାସୁଥିବା ଦାରୁ ବ୍ରହ୍ମ, କୋଟି ଓଡ଼ିଆଙ୍କ ମଉଡ଼ମଣି, ଭକତ ଭାବରେ ଛନ୍ଦା ତୁ ଭାବଗ୍ରାହୀ। ତୁ କହ, ରତ୍ନସିଂହାସନରେ ତତେ ଦେଖୁଥିବା ସବୁ ଲୋକ କ'ଣ ତୋ ଭକ୍ତ? ତୋ ଭୋଗ ପେଡ଼ିରୁ ତୁଳସୀ ଅବଢ଼ା ଖାଉଥିବା ସବୁ ଲୋକଙ୍କର କ'ଣ ଭୋକିଲା ପେଟ? ତୋ ମନ୍ଦିର ଆଗରେ କ୍ୟାମେରା ପଛରେ ଥିବା ସବୁ ଲୋକ କ'ଣ ତୋ ଦର୍ଶନ ଯୋଗ୍ୟ? ତୋ ଦୁଆରେ ପହଞ୍ଚି ପାରୁଥିବା ସବୁ ପାଦ କ'ଣ ସତ୍ୟ? ବିନା ବାଧାରେ ତୋ ଦୁଆରେ ସେଇଟା ବି କ'ଣ କାହା ଭାଗ୍ୟ? ନା ରେ କାଳିଆ ନା, ତୁ ଥରେ ଦେଖ, ତୋ ଚାରି ଦୁଆର ଖୋଲା ଥାଇ ବି ବାହାରେ କେତେ ବୃଦ୍ଧ ତତେ ଚାତକ ପରି ଚାହିଁ ବସିଛନ୍ତି। କେତେ ତୋ ଆଗରେ ହାତ ପତୁଛନ୍ତି, କେତେ ଫେରି ଯାଉଛନ୍ତି, କେତେ ଲୋକ ତୋ ବଡ଼ଦାଣ୍ଡରେ ଲୁହ ଢାଳୁଛନ୍ତି, କେତେ କୁଡ଼ିଆରେ ନଡ଼ିଆ ତୁଳସୀ ଉଇ ଖାଉଛନ୍ତି, କେତେ ଏମିତି ଶୁଖିଲା ହଳ ହଳ ଆଖି ସ୍ୱପ୍ନକୁ ଉଭେଇ ଦେଉଛନ୍ତି।